ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି ଅକ୍ଷୟ ଶକ୍ତି ଯୋଜନା ବିଷୟରେ। ଏହି ଅକ୍ଷୟ ଶକ୍ତି କ'ଣ, ଏହି ଯୋଜନାର କାର୍ଯ୍ୟ କ'ଣ, ଏହା ବିଷୟରେ ଆପଣମାନଙ୍କୁ କହିବି। ଏହା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହି ଯୋଜନାରେ ସବୁ କ'ଣ ଲାଭ ମିଳିବ, ଏହା ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଅକ୍ଷୟ ଶକ୍ତି ଭିତ୍ତିଭୂମି ନିର୍ମାଣ, କ୍ୟାବିନେଟ୍ ନିଷ୍ପତ୍ତି ରହିଛି। ଦେଖନ୍ତୁ, ତଳେ ଲେଖା ହେଇଛି ଏଇ ଯୋଜନାରେ ସବୁ କ'ଣ ଲାଭ ମିଳିବ। 5 ବର୍ଷରେ ଖର୍ଚ୍ଚ ହେବ 1345 କୋଟି। ଆଗାମୀ 5 ବର୍ଷ ମଧ୍ୟରେ 1345 କୋଟି ଖର୍ଚ୍ଚ କରାଯିବ। OPTCL ଗରିବ ପ୍ରକଳ୍ପ ନିର୍ମାଣ କରାଯିବ। ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ୍ ପ୍ରକଳ୍ପରୁ ଶକ୍ତି ପରିବହନ ହେବ। ମାନମୁଣ୍ଡା ସୌର ବିଦ୍ୟୁତ ପ୍ରକଳ୍ପରୁ ଶକ୍ତି ପରିବହନ, ମାନମୁଣ୍ଡା ସୌର ବିଦ୍ୟୁତ ପ୍ରକଳ୍ପରୁ ଶକ୍ତି ପରିବହନ ହେବ। CMPDP ଅଧୀନରେ ନିର୍ମାଣ ହେବ ପ୍ରକଳ୍ପ। ଏହି ଯୋଜନା ଅଧୀନରେ ଏହିସବୁ ଲାଭ ଗୁଡ଼ିକ ମିଳିବ।